ତ ଆଜି ହେଉଛି ରବିବାର। ରବିବାର ସ୍ପେଶାଲରେ ଯେହେତୁ ରବିବାରଟା ଅଛି ତ ସେଇ ସ୍ପେଶାଲରେ ଆମେ ଆଜି ଭୁବନେଶ୍ୱରର କି ଜାଗା ବୁଲିବା ପାଇଁ ଯାଉଛୁ। ଜାଣିନୁ ଅବଶ୍ୟ କୁଆଡ଼େ ବୁଲିତେ ଯାଉଛୁ, ଯୁଆଡ଼େ ଗୋଟେ ଟାଣ ନେବ, ଯୁଆଡ଼େ ଆମେ ଯିବୁ ଆଉ ଯେଉଁଠି ବୁଲେଇବୁ ଭୁବନେଶ୍ୱର ସବୁଆଡ଼େ ବୁଲିବା ପାଇଁ ପ୍ଲେସ୍ ଅଛି। ତ ଆମେ ଭାବୁଛୁ ଆଜି କୁଆଡ଼େ ବି ଯାଇପାରୁ। ତ ଜୟ ଜଗନ୍ନାଥ, ମୁଁ ଅମ୍ଳାନ। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ୱେଲକମ୍। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ସହିତ ଫୁଲି ମଜା କରନ୍ତୁ ଆଉ ସବୁବେଳେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ ସେୟାର କମେଣ୍ଟ କିଛି କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନଙ୍କ ସପୋର୍ଟ ଦରକାର, ତ ନିହାତି ଆପଣମାନେ ସପୋର୍ଟ କରନ୍ତୁ। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆପଣମାନେ ଭିଡ଼ିଓ ଶେଷ ଯାଏ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ବହୁତ ମଜା ହେବାର ଅଛି, ଯୁଆଡ଼େ ଯିବା ବହୁତ ମଜା କରିବା, ବହୁତ ମଜା। ତ ଚାଲନ୍ତୁ ଆମେ ଯିବା ଯାଇ କେଉଁଠି ଗୋଟେ ବୁଲାବୁଲି କରିବା, ଲେଟ୍ସ ଗୋ। ତ ଆମେ ଏବେ ଫାଇନାଲି ଲିଙ୍ଗିପୁର ଷ୍ଟେସନରେ ଆମେ ପହଞ୍ଚିଯାଇଛୁ। ତ ଆମେ 13 ନମ୍ବର ବସ୍ରେ, ମୋ ବସ୍ରେ ଆମେ ଆସିକି କିର୍ସ୍କୁଆରୁ ଲିଙ୍ଗିପୁର ଯାଇ ଆସିଥିଲୁ। ତାପରେ ଆମେ ଲିଙ୍ଗିପୁରରୁ 34 ନମ୍ବର ଧରି ଡାଇରେକ୍ଟ ଧଉଳିଗିରି ଯିବୁ। ଆଜି ଧଉଳିଗିରି ବୁଲିବା ପୁରା ଏନ୍ଜୟ କରିବା। ତାପରେ ମୋର 3ଟା ବେଳେ ଆକ୍ଟିଂ କ୍ଲାସ୍ ଅଛି, ତ ସେଠିକି ଯିବା, ସେଠି କିଛି କରିବା। ତ ଚାଲନ୍ତୁ, 34 ନମ୍ବର ବି ବସ୍ ଆସିଗଲାଣି, ଆଉ ଡେରି କରିବାନି। ଇଏ ହେଉଛି ଲିଙ୍ଗିପୁର, ଆପଣ ଦେଖିପାରୁଥିବେ ମୁଁ ଲିଙ୍ଗିପୁର ରୋଡ଼ ଉପରେ ପୁରା ଏବେ ଠିଆ ହେଇଛି। ତ ଚାଲନ୍ତୁ ନେଇଯିବା ଧଉଳିଗିରି। ଦେଖନ୍ତୁ ପୁରା ଦୂରରୁ ପୁରା ଜୁମ୍ କରାହେଇଛି, ତ ଇଏ ହେଉଛି ଧଉଳିଗିରିର ଭ୍ୟୁ। ତ ଆମେ ଏବେ ରାସ୍ତାରେ ଚାଲୁଛୁ, ତ ଦେଖିପାରୁଥିବେ ରାସ୍ତାରେ ବହୁତ ଭିଡ଼ ଥିଲା, ଏବେ ଆଗକୁ ଟିକେ ଫାଙ୍କା ହେଇଛି। ତ ଚାଲନ୍ତୁ ଆମ ସାଙ୍ଗରେ ପୁରା ପାଖକୁ ଯିବା, ପାହାଡ଼ ଚଢ଼ିବା। ଆହୁରି ଆମକୁ 1.5 କିଲୋମିଟର ଚାଲିବାକୁ ହବ, ତ ପୁରା ପାହାଡ଼ ଉପରକୁ ଯିବାକୁ ହବ, ଚାଲନ୍ତୁ। ତ ଦେଖିପାରୁଥିବେ ଇଏ ଧଉଳିଗିରି ଆମେ ଯିବା ପୂର୍ବରୁ ପୁରା ଅଶୋକ ସ୍ତମ୍ଭ ଦେଖା ହେଉଛି, ଇଏ ହେଉଛି ଅଶୋକ ସ୍ତମ୍ଭ। ଦେଖିପାରୁଥିବେ କେତେ କେତେ ଟୁରିଷ୍ଟ ଆସୁଛନ୍ତି ଲୋକମାନେ ପିକନିକ୍ କରିବା ପାଇଁ, ଆଉ ସେପଟେ ବହୁତ ଲୋକ ମଧ୍ୟ ଅଛନ୍ତି। ତ ଇଏ ହେଉଛି ସେ ଅଶୋକ ସ୍ତମ୍ଭ ପୁରା। ତ ଆମେ ପୁରା ଥକି ଗଲୁଣି, ପୁରା ପାହାଡ଼ ପୁରା ଆଗକୁ, ପୁରା ଲମ୍ବା ପାହାଡ଼ ଉପରକୁ ପଡ଼ିଛି, ଆମେ ଚଢ଼ି ଚଢ଼ି ଏବେ ଯାଉଛୁ। ତ ସେଥିପାଇଁ ଲାଇକ୍ କମେଣ୍ଟ ନିହାତି କରିବେ, ଗରମ ଭିଡ଼ ଏବେ ସବୁ। ଦେଖିପାରୁଥିବେ କେଉଁଭଳିଆ ଭିଡ଼, ଆମେ ଏବେ ଦେଖିବା ପୁରା ଧଉଳି ପାହାଡ଼ ଉପରକୁ ଉଠି ସାରିଲା ପରେ ପୁରା ନଜାରାଟା ଦେଖନ୍ତୁ କେଉଁଭଳିଆ। ଆପଣମାନେ ଭୁବନେଶ୍ୱର ବୁଲିବା ପାଇଁ ପ୍ଲାନ୍ କରିଛନ୍ତି ହେଲେ ଭୁବନେଶ୍ୱର ବୁଲୁଛନ୍ତି ହେଲେ ଧଉଳିଗିରି ଆସୁନାହାନ୍ତି, ମନେ ରଖନ୍ତୁ ଆପଣମାନେ ବହୁତ ବଡ଼ ଭୁଲ କରୁଛନ୍ତି। ତ ଧଉଳିଗିରି ପରି ପ୍ଲେସ୍ ଆପଣ କେଉଁଠି ପାଇବେନି, ଧଉଳିଗିରି ଥରେ ଆସନ୍ତୁ, ସେଠି ବୁଲନ୍ତୁ ଆଉ 5 ମିନିଟ୍ ସେଠି ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଆପଣ ଦେଖିବେ, ରିଏଲାଇଜ୍ କରିବେ ଆପଣ ପୁରା ଆପଣଙ୍କ ମାଇଣ୍ଡଟି ଫ୍ରେଶ୍ ହେଇଯିବ ଆଉ ବହୁତ ଆପଣ ସେଠି ଶାନ୍ତି ଅନୁଭବ କରିବେ, ବହୁତ ବଢ଼ିଆ ପ୍ଲେସ୍। ଆଉ ସେଠି ଯେତେ ଆଉ ଏବେ ଟିକେ ନୂଆ ବର୍ଷ ଅଛି ବୋଲି ବହୁତ ଭିଡ଼ ହେଉଛି, ନହେଲେ ସେଠି ବହୁତ ଫାଙ୍କା ରୁହନ୍ତି, ବେଶୀ ଲୋକ ଆସନ୍ତିନି, ତ ଏବେ ବହୁତ ଭିଡ଼ ହେଉଛି। ତ ଆପଣମାନେ କେବେ ନା କେବେ ହିଷ୍ଟ୍ରିରେ ପଢ଼ିଥିବେ ଅଶୋକ ସମ୍ରାଟଙ୍କ କଥା, ତାଙ୍କୁ ବିଶ୍ୱ ବିଜୟୀ ମହାରାଜା ବୋଲି କୁହାଯାଇଛି, ସେତେବେଳେ ସମଗ୍ର ବିଶ୍ୱକୁ ତାଙ୍କ ଅକ୍ତିଆରରେ ରଖିଥିଲେ। ତ ଏମିତି ଏକ ଜାଗା ଥିଲା ଯାହାକୁ ତାଙ୍କ ଅକ୍ତିଆରରେ ରଖାଯାଇନଥିଲା। ତ ଇଏ ହେଉଛି ସେଇ ମାଟି, ଇଏ ହେଉଛି ସେଇ କଳିଙ୍ଗ ମାଟି। ତ ଆପଣମାନେ ସେଇ ଜାଗାକୁ ବୁଲିବାକୁ ଆସୁନାହାନ୍ତି, ତ ଦେଖିବେ ଧଉଳିଗିରି ସାମ୍ନାରେ ଠିକ୍ ଆପଣମାନେ ଦେଖିବାକୁ ପାଉଥିବେ ପୁରା ଧବଳେଶ୍ୱର ମହାଦେବଙ୍କର ବଡ଼ ଲିଙ୍ଗ ଏଠି ପ୍ରତିଷ୍ଠା ହେଇଛି, ଆଉ ମନ୍ଦିର ମଧ୍ୟ ସ୍ଥାପିତ ହୋଇଛି। ପୁରା ଚାରିପଟେ ଦୃଶ୍ୟ ଆପଣ ଦେଖିଲେ ମନ ମୋହିତ ହେଇଯିବ, ଆପଣ ବିଶ୍ୱାସ କରିବେନି, ପୁରା ବହୁତ ଦୂରାଦୂରତକୁ ଦେଖା ହେଉଛି। ଆଗରେ ଧଉଳି ସ୍ତୂପ, ଆଉ ସେଠି ବିଭିନ୍ନ ପାଖାପାଖି ମନ୍ଦିର ମଧ୍ୟ ସ୍ଥାପିତ ଅଛି, ତଳେ ବୁଦ୍ଧଙ୍କର ମଧ୍ୟ ଚିତ୍ରମୂର୍ତ୍ତି ସେଠି ମଧ୍ୟ ସ୍ଥାପିତ ଅଛି, ଅଶୋକ ସ୍ତୂପ ଯେଉଁ ସ୍ତୂପ ମଧ୍ୟ ସ୍ଥାପିତ ଅଛି। ତ ଅଶୋକ ସମ୍ରାଟ ସେତେବେଳେ ସବୁ ରାଜ୍ୟକୁ ବିଜୟ କରିସାରିଥିଲେ କଳିଙ୍ଗକୁ ଛାଡ଼ି, ତ ସେ ତାପରେ ପରେ କଳିଙ୍ଗକୁ ଆକ୍ରମଣ କଲେ। କଳିଙ୍ଗକୁ ଆକ୍ରମଣ କରିବା ସତ୍ତ୍ୱେ କଳିଙ୍ଗ ଯୁଦ୍ଧ ନାମରେ ସେ ଯୁଦ୍ଧ ପରିଚିତ ହୋଇଥିଲା। ସେହି ସମୟରେ ଲକ୍ଷାଧିକ ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ, ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିବା ସଙ୍ଗେ ସଙ୍ଗେ ବହୁତ ଲୋକ ମଧ୍ୟ ଆହତ ହୋଇଥିଲେ। ତ ସେଠି ରକ୍ତ ବୋହିଯାଇଥିଲା, ପାଖରେ ଥିଲା ଦୟା ନଦୀ, ସବୁ ରକ୍ତ ଯାଇ ସେ ନଦୀରେ ମିଶିଥିଲା, ଆଉ ନଦୀଟି ରକ୍ତ ନଦୀ ବା ନାଲି ନଦୀ ହୋଇଯାଇଥିଲା, ପୁରା
ଲୋକମାନେ କହନ୍ତି ଯେ ଇତିହାସ କହୁଛି ରକ୍ତର ନଦୀ ନାମରେ ଦୟା ନଦୀ ପରିଚିତ ଥିଲା। ସେଇ ନଦୀକୁ ଯେତେବେଳେ ଅଶୋକ ସମ୍ରାଟ ଦେଖିଲେ ତାଙ୍କ ମନରେ ଯେତେ ଗର୍ବ ଅହଙ୍କାର ଯାହା ସବୁ ଥିଲା ତ ସେସବୁ କାଢ଼ି ଦେଇ ସେ ତାଙ୍କ ମନକୁ ସାନ୍ତ୍ୱନା ଦେଇ ସେ ଏଇ ଜାଗାକୁ ଯେଉଁ ଅଶୋକ ସ୍ତୂପ ସେଠି ଆସିଥିଲେ ଆଉ ଏଇ ଜାଗାରେ ସେ ବସି ମନକୁ ତାଙ୍କ ସାନ୍ତ୍ୱନା ଆଶ୍ୱାସନା ଦେଇଥିଲେ। ତ ଆପଣମାନେ ଏଠି ଚାରି ପ୍ରକାର ବୁଦ୍ଧଙ୍କର ପାଇଯିବେ। ପ୍ରଥମେ ଆପଣ ଦେଖିଲେ ବୁଦ୍ଧ ଠିଆ ହୋଇଛନ୍ତି, ଆଉ ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ ଦେଖିବେ ଆପଣ, ଯେଉଁ ତା'ର ଏଥିରେ କାରୁକାର୍ଯ୍ୟ ଆପଣ ସବୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହୋଇଛି। ତ ଏଠି ବହୁତ ଆମେ ଯେଉଁ ବାଟେ ଆସିଲୁ ତାର ବିପରୀତ ବାଟ ମଧ୍ୟ ବାଟ ଅଛି, ତ ଧ୍ୟାନମଗ୍ନ ଦେଖିପାରୁଥିବେ। ଚାରୋଟି ମୂର୍ତ୍ତି ଆପଣ ପାଇପାରିବେ ଚତୁଃପାର୍ଶ୍ୱରେ। ତ ଆମେ ସବୁ ବହୁତ ଭଲ ଲାଗିଲା, ମାନେ ବହୁତ ଶାନ୍ତି ଲାଗିଲା। ଆମେ ଯେଉଁ କିଛି ସମୟ ସେଠି ଟାଇମ୍ ସ୍ପେଣ୍ଡ କଲୁ ତ ବହୁତ ଭଲ ଲାଗିଲା। ତ ଆପଣମାନ ଆଶା ଅଛି ଆପଣମାନେ ବି ଆସନ୍ତୁ, ଆପଣମାନେ ଆସି ଏଠି ଏନ୍ଜୟ କରନ୍ତୁ। ତ ସବୁ କିଛି ଭଲ ଥିଲା, ଦେଖିପାରୁଥିବେ ଏଠି ମଧ୍ୟ ଧ୍ୟାନମଗ୍ନ କିନ୍ତୁ ଆସନ ଅଲଗା ଅଛି। ତ ସବୁକିଛି ଆମକୁ ଭଲ ଲାଗିଲା, କିନ୍ତୁ ଗୋଟେ ଟୁରିଷ୍ଟ ପ୍ଲେସ୍ରେ ଆମେ ଏତେ ଭଲ ଜାଗା, ସେଇଠି ବି ପାନ ଛିପ ପକାଇବାକୁ ଲୋକମାନେ ଛଉନାହାନ୍ତି, ପାନ ଛିପ ପକାଉଛନ୍ତି, ମାନେ କେତେ ଲଜ୍ଜାଦାୟକ କଥା, ଯାହା ଆମ ସଂସ୍କୃତିକୁ ବଞ୍ଚେଇ ରଖୁଛି, ଆମ ସଂସ୍କୃତି ପାଇଁ ଏକ ଉଦାହରଣ। ସେଇଠି ବି ଲୋକମାନେ ପାନ ଛିପ ପକାଇବା ପାଇଁ ପଛଉନାହାନ୍ତି। ତ ପ୍ଲିଜ୍ ଆପଣମାନେ ଯେବେ ବି ଯାଉଛନ୍ତି ଏମିତି କାମ କରନ୍ତୁନି, ଡଷ୍ଟବିନ୍ ଯାହା ବି ଜରି ପଲିଥିନ୍ ନେଉଛନ୍ତି ଡଷ୍ଟବିନ୍ ୟୁଜ୍ କରନ୍ତୁ। ତ ଏତିକି ମୋର ଅନୁରୋଧ। ତ ଦେଖିପାରୁଥିବେ ଆପଣ ଆଉ ଏକ ମୂର୍ତ୍ତି ଯାହାକି ବୁଦ୍ଧଙ୍କର ଶୟନ ସ୍ତୂପ ଭାବରେ ଏଠି ଅଛି। ଏଇଟା ଖାଲି ଧଉଳିଗିରି ନାମରେ ପରିଚିତ ନୁହଁ, ଏହା ଏକ ଶାନ୍ତି ସ୍ତୂପ ନାମରେ ମଧ୍ୟ ପରିଚିତ। ଆପଣମାନେ ଏଠିକି ବୁଲିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆସିଛି, ମୁଁ ବି ଏନ୍ଜୟ କରିଛି, ବିଶ୍ୱାସ କରିବେନି ଭିଡ଼ ବହୁତ। ତ ଲୋକମାନେ ଏଠି ଜାଣିପାରୁଥିବେ କେଉଁ ହିସାବରେ କେତେ ମାତ୍ରାରେ ଭିଡ଼। ତ ଯାହା ଆମ ଇତିହାସର ମୁଖ ସାକ୍ଷୀ ଭାବରେ ପରିଚିତ, ଯାହା ଆମ ମାନ୍ୟତା ଆମ ସଭ୍ୟତାକୁ ବୃଦ୍ଧି କରୁଛି, ତାହା ଉପରେ ଯଦି ଆମେମାନେ ଛିପ ପକାଇବା, ତାହାକୁ ଆମେ ଯତ୍ନ କରିବାନି, ତାହେଲେ ଆମେ କ'ଣ ଠିକ୍ କରୁଛନ୍ତି କି? ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ, ଯେଉଁମାନେ ଛିପ ପକାଇଛନ୍ତି କ'ଣ ଠିକ୍ କରୁଛନ୍ତି କି? ଏତେ ଭିଡ଼ ଭିତରେ ଆମେ ଥକି ଯାଇଥିଲୁ, ଏଠି ଆକ୍ରୋଶ କି ବାହାରେ ଖାଇ ତାପରେ ଘରକୁ ଫେରିଲୁ। ତ ଫାଇନାଲି ଆମେ ଆସିକି ଧଉଳିଗିରିରୁ ଏବେ ରୁମ୍ରେ ପହଞ୍ଚି ଯାଇଛୁ, ତ ଫ୍ରେଶ୍ ହେଇ ଆସିଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଯାହା ଯେହେତୁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ଭଲ ଲାଗେ ଭିଡ଼ିଓଟି ଲାଇକ୍ ସେୟାର୍ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର୍ କରନ୍ତୁ, ସେମାନେ ବି ଦେଖନ୍ତୁ। ତ ମୁଁ ରହିଲି, ଆପଣମାନଙ୍କୁ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।